ପଇର ଅନେକ ପ୍ରକାର ତରକାରୀ କରିକି ଖାଇଥିବେ। କେବେ ଆପଣ ପଇ ଘାଣ୍ଟ ବେସର ତରକାରୀ କରନ୍ତୁ। କିପରି ଭାବରେ କରିବା ଚାଲନ୍ତୁ ଏଠି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ନମସ୍କାର, ଆଦିବାସୀ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପଇ ଘାଣ୍ଟ ବେସର ତରକାରୀ କରିବା ପାଇଁ ଏଠି ମୁଁ ପଇ ପତ୍ରକୁ ପ୍ରଥମେ ଛୋଟ ଛୋଟ କରିକି କାଟିକି ନେଇଛି। ଖଡ଼ା ଏଠି ବେଶୀ ବଡ଼ କି ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର କାଟିକି ନେଇଛି। ବାଇଗଣକୁ ଛୋଟ ଛୋଟ କରିକି କାଟିକି ନେଇଛି। ସେହି ସେମ୍ ପ୍ରୋସେସ୍ରେ ଆଳୁକୁ ଛୋଟ ଛୋଟ କରିକି କାଟିକି ନେଇଛି। କଳା ସୋରିଷ ଧଳା ସୋରିଷକୁ ପେଷ୍ଟ କରି ନେଇଛି। ଅଦା, ପିଆଜ, ରସୁଣ, ଲଙ୍କା, ଜିରାକୁ ପେଷ୍ଟ କରିକି ନେଇଛି। ବୁଟ ଡାଲି ଓ ସୋଲାକୁ କାଲି ରାତିରୁ ଭିଜେଇକି ରଖିଥିଲି। କଢ଼ା ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଏବେ ଆମେ ପେଷ୍ଟ କରି ରଖିଥିବା ମସଲାକୁ ସବୁ ଦେଇ ଏପଟ ସେପଟ କରିକି ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲା, ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇ ଆଉ ଟିକେ ମସଲାକୁ ଭଲ ଭାବରେ କଷି ନେଇଯିବା। ମସଲା ଭଲ ଭାବରେ ଏଠି କଷି ହେଇଗଲାଣି, ସେଥିରେ ଏବେ ଆମେ କାଟିକି ରଖିଥିବା ପରିବାକୁ ସବୁ ଦେଇଦେବା। ପରିବାକୁ ମସଲା ସହିତ ଭଲ ଭାବରେ ଏପଟ ସେପଟ କରିକି କଷି ନେବା। ସେଥିରେ ଏବେ ଆମେ ବୁଟ ଡାଲି ଆଉ ସୋଲାକୁ ଦେଇଦେବା। ପରିବା ସହିତ ଭଲ ଭାବରେ ତାକୁ ଏପଟ ସେପଟ କରିକି ମିଶାଇ ନେବା। ତାକୁ କଭର କରିକି ଟିକେ ଛାଡ଼ିଦେବା। ପରିବାକୁ ଏପଟ ସେପଟ କରିକି ଟିକେ ଗୋଳେଇ ନେବା। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ପରିବାକୁ ଏପଟ ସେପଟ କରିକି ଭଲ ଭାବରେ ମିଶାଇ ନେବା। ତାକୁ 1 ମିନିଟ୍ କଭର କରିକି ଛାଡ଼ିଦେବା। 1 ମିନିଟ୍ ପରେ ଏଠି ଆପଣ ଦେଖନ୍ତୁ ପରିବାରେ ଅଳ୍ପ ପାଣି ବାହାରି ଯାଇଛି। ତାକୁ ଟିକେ ଆମେ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ନେବା। ପରିବାକୁ ସିଝାଇବା ପାଇଁ ଗୋଟେ ବଡ଼ ଗିନାରେ ପାଣି ନେବା। ପାଣିକୁ ଦେଇକି ପରିବାକୁ ଏପଟ ସେପଟ କରିକି ଭଲ ଭାବରେ ମିଶାଇ ନେବା ପାଣି ସହିତ। ଏଠି ଆପଣ ଦେଖନ୍ତୁ ପାଣି ଆମର କେତେ ଭଲ ଭାବରେ ଫୁଟି ଯାଇଛି। ତାକୁ ଟିକେ ଏପଟ ସେପଟ କରିକି ଗୋଳେଇ ନେଇକି ତାକୁ ମୁଁ 3 ମିନିଟ୍ କଭର କରିକି ଛାଡ଼ିଦେବି, ଯେ ପର୍ଯ୍ୟନ୍ତ ପାଣି ଆମର ଶୁଖିନି ସେ ପର୍ଯ୍ୟନ୍ତ। 3 ମିନିଟ୍ ପରେ ଏଠି ଆପଣ ଦେଖନ୍ତୁ ଯେ ପରିବାରେ ପାଣି ଅଳ୍ପ ଶୁଖିଯାଇଛି ଆଉ ପରିବାଟି ମଧ୍ୟ ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି ପଇ ଘାଣ୍ଟ ତରକାରୀ। ଏଠି ଆମର ପ୍ରସ୍ତୁତ ହୋଇଗଲା ପଇ ଘାଣ୍ଟ ବେସର ତରକାରୀ। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।